ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଆମର ନୂଆ ଭିଡ଼ିଓକୁ ମୁଁ ଆପଣମାନଙ୍କୁ ମୋର ଭିଲେଜ ଷ୍ଟାଇଲ୍ କୁକିଂ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଚାଲନ୍ତୁ ସାଙ୍ଗମାନେ, ଆଜି ଆମେ ଜାଣିବା ଭୋଜି ଷ୍ଟାଇଲରେ ଚିଲି କୋବି କେମିତି ହେଉଛି। ପ୍ରଥମେ ଆମେ କୋବି କାଟିକି ଧୋଇଦେବା। ଧୋଇକି ସ୍ୱାଦ ଅନୁସାରେ ଲୁଣ ଦେବା। ତାପରେ ଲଙ୍କା ଗୁଣ୍ଡ, ମେଥି ପତ୍ର, ତାପରେ ଗ୍ରୀନ୍ ଚିଲି ପେଷ୍ଟ, ତାପରେ ଦେବା ଆମେ ଟର୍ମେରିକ୍ ପାଉଡ଼ର, ହଳଦୀ ଗୁଣ୍ଡ, ଟମାଟୋ ସସ୍, ତାପରେ ଦେବା ଆମେ ଚିଲି ସସ୍, ତାପରେ ଆମେ ଦେବା ଜିଞ୍ଜର ପେଷ୍ଟ, ଅଦା ପେଷ୍ଟ। ତାପରେ ଆମେ ଏବେ ଜଷ୍ଟ ଫୁଡ଼୍ କଲର୍ ଟିକେ ଦେବା, ଜଷ୍ଟ କଲର୍ ପାଇଁ ଟିକେ। ବେଶୀ ବି ଆପଣ ଯଦି ଘରେ କରି ଖାଉଛନ୍ତି, କଲର୍ ୟୁଜ୍ କରିବେ ନାହିଁ। ତାପରେ ଆମେ ତାକୁ ଭଲ ଭାବରେ ଗୋଳେଇ ଦେବା। ଏଥର ଆମେ ତାକୁ ଭଲ ଭାବରେ ମାନେ ଗୋଳେଇବା, କାହିଁକିନା ଯେପର୍ଯ୍ୟନ୍ତ ଗୋଳା ହେଇନଥିବ, ସେତେ ଭଲ ଲାଗିବନି। ତା ସହିତ ଆଉ ଗୋଟେ କଥା ମୁଁ କହିବି, ସଜେସନ୍ ଦେବି, ଯେଉଁ ଫୁଡ଼୍ କଲର୍ଟା ସବୁଠୁ ଖରାପ ଜିନିଷ। ଯେହେତୁ ଆମେ ଭୋଜିରେ କରୁଛୁ, ଟିକେ କଲର୍ ନହେଲେ ବି ଲୋକ ପସନ୍ଦ କରିବେନି। ଏବେ ଆମେ ଚାଇନା ସଲ୍ଟ ପକାଇବା, ତା ସହିତ କର୍ଣ୍ଣଫ୍ଲୋର୍ ବି ପକାଇବା। କିନ୍ତୁ ମୁଁ ଆଉ ଗୋଟେ କଥା କହିବି ଏଠି, ଚାଇନା ସଲ୍ଟଟା ଘରେ ଯଦି କରି ଖାଉଛନ୍ତି, ଚାଇନା ସଲ୍ଟ ୟୁଜ୍ କରିବେ ନାହିଁ। କର୍ଣ୍ଣଫ୍ଲୋର୍ ପକାଇ ସାରିଲା ପରେ ଏବେ ଆମେ ତାକୁ ଭଲ ଭାବରେ ଗୋଳେଇ ଦେବା। ଯେପର୍ଯ୍ୟନ୍ତ ସେ ମିକ୍ସ ନ ହେଇଛି ସବୁଗୁଡ଼ା, ସେ ପର୍ଯ୍ୟନ୍ତ ଆମେ ଗୋଳେଇବା। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ। ଆସନ୍ତୁ, ଏବେ ଆମେ ଗୋଳେଇ ରଖିଥିବା କୋବିକୁ ସବୁ ଆମେ ଛାଣିବା। ଏଠି ଆମର କମଲ ବାବୁ ମୋତେ ସାହାଯ୍ୟ କରୁଛନ୍ତି। ସେ ନିଜେ ଠିଆ ହେଇ ଛାଣୁଛନ୍ତି ଆଉ ସବୁ କାମରେ ବି ସେଠି ସାହାଯ୍ୟ କରିଛନ୍ତି। ମୁଁ ଏଇ ଭିଡ଼ିଓରେ କମଲ ବାବୁକୁ ବହୁତ ଅଶେଷ ଅଶେଷ ଧନ୍ୟବାଦ ଜଣାଇବାକୁ ଚାହୁଁଛି, କାହିଁକିନା ସେ ମୋତେ ଏଠି ହେଲ୍ପ କରିଥିଲେ। ଏଇଭଳି ଭାବରେ ସବୁ କୋବି, ଗୋଳା ହେଇଥିବା କୋବିକୁ ଆମେ ଛାଣିଦେବା। ଆଉ ଏତେ ସୁନ୍ଦର ଭାବରେ ଆମ କମଲ ବାବୁ ଛାଣିଛନ୍ତି, ବହୁତ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ, ଏବେ ଆମେ ଚିଲି କୋବି ବନେଇବା। ଏଠି ଆମର କମଲ ବାବୁ ସୋରିଷ ତେଲ ଦେଉଛନ୍ତି। ଦେଇ ସାରିଲା ପରେ, ତେଲ ହିଟ୍ ହେଇଗଲା ପରେ ଅଦା, କଞ୍ଚା ଲଙ୍କା ଆମେ ପକାଇଲେ। ପକାଇକି ତାକୁ ଆମେ ଗୋଳେଇ ଦେବା ଭଲ ଭାବରେ ଜାରିକି। ତାପରେ ଆମେ କ୍ୟାପ୍ସିକମ୍ ଦେବା। କ୍ୟାପ୍ସିକମ୍ ଦେଇକି ତାକୁ ଭଲ ଭାବରେ ଗୋଳେଇବା, ଯେମିତି ତଳ ନ ଲାଗିଯାଏ। ତଳ ଲାଗିଲା ଆମେ ପୋଡ଼ା ଗନ୍ଧ କରିବା, ଭଲ ଲାଗିବନି। ଟିକେ ଆଞ୍ଚ କମେଇକି ଆମେ ଧୀର ଆଞ୍ଚରେ ଟିକେ ତାକୁ ଜାରିବା। ଜାରିବା, ତାପରେ ଆମେ ଏଥିରେ ଲୁଣ ଦେବା, ସ୍ୱାଦ ହିସାବରେ ଲୁଣ ଦେବା। ତାପରେ ତେଲ ଟିକେ କମି ଯାଇଥିବାରୁ ଆଉ ଟିକେ ତେଲ ମୁଁ ଦେଲି, କାହିଁକିନା ଟିକେ କ୍ୟାପ୍ସିକମ୍ ନ ଜଳିଲେ ଭଲ ଲାଗିବନି। ତାପରେ ଆମେ ଅଳ୍ପ କିଛି ଟମାଟୋ, ଛୋଟ ଛୋଟ ପିସ୍ ହେଇଥିବା ଟମାଟୋ କାଟିକି ଦେଲେ। ତାପରେ କ୍ୟାପ୍ସିକମ୍ ଜରିଗଲା ପରେ ଆମେ ଟମାଟୋ ସସ୍ ଦେବା। ତାପରେ ଆଉ ଜଣେ ଭାଇ ଜଣକ ଟମାଟୋ ସସ୍ ଦେଉଛନ୍ତି ବି, ଟିକେ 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 ସେ ଖେଳିଲା ଭଳିଆ ଦେଉଛନ୍ତି। ହଉ, ତାପରେ ଆମେ ମଟର ଛୁଇଁ ଦେଲେ। ତାପରେ ଚିଲି ଚିଲି ସସ୍ ଦେଲେ। ଚିଲି ସସ୍ ଦେଇକି ଭଲ ଭାବରେ ତାକୁ ଆମେ ଗୋଳେଇବା, କାହିଁକିନା ନ ଗୋଳେଇଲେ ତଳ ଲାଗିଯାଇଥିବ, କାହିଁକିନା ଜୋର ଆଞ୍ଚ ବି ଜଳୁଛି ସେପଟେ। ଭଲ ଭାବରେ ମିକ୍ସ କରିକି କ୍ୟାପ୍ସିକମ୍ ଟିକେ ସିଝିଲା ଭଳିଆ ଛାଡ଼ିଦେବା। ତାପରେ ହାଲକା ଚିନି ଦେବା, ଭିନେଗାର ଟିକେ ଦେବା, ସୋୟା ସସ୍ ଏ ଭାଇ ଜଣକୁ ଦେଲେ ଏବେ। ତାପରେ ଆମେ ତାକୁ ଭଲ ଭାବରେ ଗୋଳେଇବା, ବାରମ୍ବାର ତାକୁ ଗୋଳେଇ ରଖିବା। ତା ସହିତ ଆଉ ଟିକେ ହାଲକା ଜଷ୍ଟ ଟିକେ ପାଣି ଦେଲେ, କାହିଁକି ନା କ୍ୟାପ୍ସିକମ୍ ସିଝି ନଥିଲା। ତାପରେ ତାକୁ ଗୋଳେଇ ସାରିଲା ପରେ ଲାଷ୍ଟକୁ ଆମେ କୋବି ଢାଳିବା। କୋବି ଢାଳିକି ତାକୁ ଆମେ ଗୋଳେଇବା। ଭଲ ଭାବରେ ଗୋଳେଇକି ତାକୁ ଟେଷ୍ଟ ଟିକେ କରିବା, ଯେଉଁଟାକି କ'ଣ ଟେଷ୍ଟ ଅଛି କି ନାହିଁ ଦେଖିବା ଆମେ। ଏଥର ଆମେ ସବୁ ପ୍ରକାର ଜିନିଷ ଦେଇକି ତାକୁ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ତାପରେ ଧନିଆ ପତ୍ର ହାଲକା ଟିକେ ଉପରେ ପକେଇକି ତାକୁ ଗୋଳେଇବା, ମିକ୍ସ କରିବା। ଦେଖିବା, ଏଥିରେ ଟିକେ ଅଭାବ ହେଉଥିଲା ଖଟା ଟିକେ, ତା ସହିତ ଟିକେ ଚିନି ଟିକେ ଦିଆହେଲା, କାହିଁକିନା ଚିଲି କୋବିଟା ଟିକେ ଖଟା, ମିଠା, ରାଗ ଟିକେ ନ ରହିଲେ ଭଲ ଲାଗେନି। ତା ସହିତ ଲାଷ୍ଟକୁ ଆମେ ଡାଲଚିନି ଗୁଣ୍ଡ, ଜାଇତ୍ରୀ, ଜାଇଫଳ ଆଉ ଗୁଜୁରାତି ଦେଇକି ଆମେ ଓହ୍ଲେଇ ନେବା। ଚିଲି କୋବିଟି ସୁନ୍ଦର ଭାବେ ଦେଖାହେଉଛି। ରହିଲି, ଜୟ ଜଗନ୍ନାଥ।